ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ମୁଁ ରହିଛି ସାଉଦି ଆରବିଆର କତିବ ସିଟିରେ ଥିବା ଟେରୋଟା ଆଇଲ୍ୟାଣ୍ଡର ଆଲଜମାନ ଫାର୍ମରେ। ସୋ ଫାର୍ମ ଭିତରକୁ ଏଣ୍ଟ୍ରି କରି କରି ଦେଖିଲି ମୁଁ ଏଠି ଜଣେ ମଉସା ଗଛ କିଛି ବିକ୍ରି କରୁଛନ୍ତି, ଯେଉଁ ଗଛ କି ଏଠି ଥିବା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବ। ତ ମୁଁ 2 ରିଆଲ ହାତରେ ଗୁଞ୍ଜି ଦେଇକି ଧରିଲି ଗୋଟେ ଗଛ ବିଡ଼ା। ଏପଟେ ଦେଖୁଛନ୍ତି ଅଷ୍ଟ୍ରିଚ୍, ମେଣ୍ଢା, ଆପଣ ଛେଳି ମଧ୍ୟ ରହିଛନ୍ତି। ୟା ଭିତରେ ବହୁତ ସାରା ପଶୁପକ୍ଷୀ। ସବୁଠାରୁ ଇଣ୍ଟରେଷ୍ଟିଂ ଲାଗେ ଦେଖୁଛନ୍ତି କଙ୍ଗାରୁ। କଙ୍ଗାରୁ ମଧ୍ୟ ରହିଛି ଦୁଇ ଗଟରେ, ଖୁପୁରୁ ଖୁପୁରୁ ଡେଇଁକି ସେ ଖାଉଥିଲା ଏମିତି କିଛି। ସୋ ବହୁତ ସାରା ପଶୁପକ୍ଷୀ ଅଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ ହେଲା କି ଏଠି ଆପଣ ନିଜ ହାତରେ ଖୁଆଇ ପାରିବେ ପଶୁପକ୍ଷୀମାନଙ୍କୁ, ତ ତାର ଗୋଟେ ଫିଲିଙ୍ଗସ୍ ଅଲଗା। ସେ ଛୋଟ ଛୁଆମାନେ ମଧ୍ୟ ବୁଲି ବୁଲି ନିଜେ ଖୁଆଉଥିଲେ। ଆଉ ଟିକେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆପଣ ଏଠିକି ଘୋଡ଼ାରେ ମଧ୍ୟ ବସିକି ମଜା ନେଇପାରିବେ। ଆମେ ବାପ ପୁଅ ବସିଲୁ ଘୋଡ଼ାରେ, ଗୋଟେ ଟ୍ରିପ୍ କଲୁ। ସୋ ବହୁତ ମଜା ଆସିଗଲା। ତାପରେ ଏପଟେ ଆସିଗଲୁ ଯେ ଠେକୁଆକୁ ଧରିକି ପୁଅ ଖେଳିବ କହିଲା, ସେ ଖେଳିଲା। ତ ମୁଁ କିନ୍ତୁ ଏପଟେ ଆସିଗଲି କିଛି ପକ୍ଷୀକୁ ଧରିବା ପାଇଁ। ସୋ ସବୁଠାରୁ ମଜା ଆସିଗଲା ମୋତେ ଯେ ପକ୍ଷୀ ଆସିକି ଯେଉଁ ହାତରେ ବସୁଥିଲେ ଆଉ ଖାଉଥିଲେ, ଖାଇବା କିଛି ରଖିଥିଲି ହାତରେ, ତ ବହୁତ ମଜା ଆସିଗଲା। ଆପଣ ଯଦି ଚାହାନ୍ତି ଟେରୋଟୋ ଆଇଲ୍ୟାଣ୍ଡର ଏଇ ଆଲଜମାନ ଫାର୍ମ ଆସିବା ପାଇଁ, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଲୋକେସନ୍ ପଠାଇବି। ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ଏଇ ଆଲଜମାନ ଫାର୍ମ ହାଉସ୍ ଆସିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ 15 ରିଆଲ ଦେବାକୁ ପଡ଼ିବ। ସୋ 15 ରିଆଲ ଦେଇକି ଆପଣ କମ୍ପ୍ଲିଟଲି ବୁଲିପାରିବେ। ସୋ ଏଭଳି ଅନେକ ମଧ୍ୟ ଫାର୍ମ ହାଉସ୍ ଅଛି କତିବର ଟେରୋଟା ଆଇଲ୍ୟାଣ୍ଡରେ, ଆପଣ ବୁଲିକି ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ସତରେ କେମିତି ଲାଗିଲା, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ।